ଆପଣ ଆପଣ ବିଜେଡ଼ି କାହିଁକି ହାରିଲା ଏକଥା ଆପଣ କେବେ ବି ଅନୁଶୀଳନ କରିନାହାନ୍ତି ଏବଂ କେହି ଲୋକ ବି ଆପଣଙ୍କୁ ବୁଝାଇ ନାହାନ୍ତି ବିଜେଡ଼ି କାହିଁକି ହେଲା। ବିଜେଡ଼ି କେବଳ ହାରିଲା ଏଇଥିପାଇଁ ତାଙ୍କୁ ଗୁଡ୍ ପ୍ଲାନର ମିଳିଲେନି। ଯଦି ଚ ମୋହନ ମାଝୀଙ୍କର ସେଇଭଳି ଗୁଣାବଳୀ ଆଦର୍ଶରେ ପ୍ରତିଫଳିତ ହୁଏ ତେବେ ଲୋକ ତାଙ୍କୁ ମାନିବେ ଗୋଟେ ଆଦର୍ଶ ମୁଖ୍ୟମନ୍ତ୍ରୀ ଆଉ କ'ଣ। ସାର୍ ଶୁଣନ୍ତୁ, ଯୋଗୀ ଆଦିତ୍ୟ ମୁଁ କହିବି ସିଏ ଗୋଟେ ଲିଡର ଭଳି ମୁଁ ତାଙ୍କୁ କାମ କରେନି। ଯୋଗୀ ଆଦିତ୍ୟ ସେ ଗୋଟେ କ'ଣ ସନ୍ଥ ମହାତ୍ମା, ସେ ଗେରୁ ବସ୍ତ୍ର ପିନ୍ଧନ୍ତି। ତେଣୁ ଯୋଗୀ ଆଦିତ୍ୟ ତାଙ୍କର ଧର୍ମ ଧର୍ମକୁ ନେଇକରି ରାଜନୀତି କରିବାଟା ସେଇଟା ଗୋଟେ ଖରାପ। କେବେ ଧର୍ମକୁ ନେଇ ରାଜନୀତି କରାଯାଏ ନାହିଁ। ଯଦି ଧର୍ମକୁ ନେଇକରି ରାଜନୀତି କରିବେ ଅତୀତରେ ଯୋଗୀ ଆଦିତ୍ୟ ଯେଉଁଟା ପ୍ରମାଣିତ ହେଇଛି ହେଇଗଲା ଉତ୍ତରପ୍ରଦେଶରେ ଯେଉଁ କଥାଟା ଭୋଟିଂ ବ୍ୟବସ୍ଥାଟା ସେଇଟା ଆଗାମୀ ଦିନରେ ସେଇଟା ବି ଲୋକ ତାଙ୍କୁ ରିପ୍ଲେସ୍ ମଧ୍ୟ କରିଦେବେ ପାୱାରରୁ। କେବେ ଧର୍ମକୁ ନେଇ ରାଜନୀତି ସାର୍ କରିବେନି, ଏଇଟା ମନେ ରଖନ୍ତୁ। ଧର୍ମ ଧର୍ମ, ରାଜନୀତି ରାଜନୀତି। ଆପଣ ଆପଣ ବିଜେଡ଼ି କାହିଁକି ହାରିଲା ଏକଥା ଆପଣ କେବେ ବି ଅନୁଶୀଳନ କରିନାହାନ୍ତି ଏବଂ କେହି ଲୋକ ବି ଆପଣଙ୍କୁ ବୁଝାଇ ନାହାନ୍ତି ବିଜେଡ଼ି କାହିଁକି ହେଲା। ବିଜେଡ଼ି କେବଳ ହାରିଲା ଏଇଥିପାଇଁ ତାଙ୍କୁ ଗୁଡ୍ ପ୍ଲାନର ମିଳିଲେନି। ନବୀନ ପଟ୍ଟନାୟକ ଯେଉଁଭଳି ଲୋକ ଥିଲେ ତାଙ୍କୁ ଗୋଟେ ଗୁଡ୍ ପ୍ଲାନର ମିଳିଥିଲେ, ତାଙ୍କ କଥାଟା ହୁଏତ କେହି ବୁଝାଇ ଦେଇପାରିଥାନ୍ତା ଯେ ଆମର ବିଜେଡ଼ି ସରକାରଟା ଏଇଆ ଥିଲା କି ଆମେ ଏଇଆ ଏଇଆ ଥିଲୁ। ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆମେ ଯେତେବେଳେ ଷ୍ଟେଟ୍ ଆଗ୍ରୋନମି ବା ଏଗ୍ରିକଲଚରକୁ ଆମେ କଲୁ, ପ୍ରାଧାନ୍ୟ ଦେଲୁ, ସେଇଟା ପ୍ରତ୍ୟେକର ସେ ପ୍ରାଧାନ୍ୟ ଦେବା ଭିତରେ କାହା ହାତରେ ସେଇଟା ନିର୍ଭର କରୁଛି? କେନ୍ଦ୍ର ସରକାର ହାତରେ। କେନ୍ଦ୍ର ସରକାର ଆମକୁ ସେତିକି ଇନପୁଟ୍ ସବସିଡ଼ ଦେଲା ନାହିଁ। କେନ୍ଦ୍ର ସରକାର ଆମ ଏଗ୍ରିକଲଚରାଲ ଇନପୁଟ୍ ସବସିଡ଼ ଆମକୁ ଦେଲା ନାହିଁ, ସେଥିପାଇଁ ଆମ ରେଟ୍ ବଢ଼ିଲା, ଆମର ପୋଟଳ ଦର ବଢ଼ିଲା, ଆଳୁ ଦର ବଢ଼ିଲା। ଆମକୁ ଇନପୁଟ୍ ସବସିଡ଼ କାହିଁ ଦେଇଛି କେନ୍ଦ୍ର? କେଉଁଠି ଦେଇଛି ଆପଣଙ୍କୁ? ଆପଣ ଦେଖିଛନ୍ତି କେବେ କୃଷି କଲ୍ୟାଣ ଆୱାର୍ଡ଼ ଦେଲା କିନ୍ତୁ ଇନପୁଟ୍ ସବସିଡ଼ ଆମେ ପାଇନୁ? ସେ କେମିତି ସାର ଆପଣ କହୁଛନ୍ତି? ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।